ଦର୍ଶକ ବନ୍ଧୁ, ତନ୍ତ୍ରଶାସ୍ତ୍ର ଦ୍ୱାରା ଜନକଲ୍ୟାଣକାରୀ ଅନେକ କାର୍ଯ୍ୟ ହୋଇଥାଏ, କିନ୍ତୁ କିଛି ଖଳ ପ୍ରବୃତ୍ତିର ଲୋକ ଏହାର କିଛି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରି ଦେଇଥାନ୍ତି ଅନେକ କିଛି କଷ୍ଟ ଲୋକଙ୍କୁ। ଯଦି ଆପଣଙ୍କ ସହ କିଛି ଏମିତି ଘଟିଛି, ଆପଣ ତନ୍ତ୍ରକ୍ରିୟାରେ ବଶୀଭୂତ ହେଇଛନ୍ତି, ତାହେଲେ ମନେ ରଖନ୍ତୁ ମୁଁ କହୁଥିବା ମନ୍ତ୍ରଟିକୁ। ଏହାକୁ 108 ଥର ଜପ କରିବେ ଓ କିଛି ଜଳ ଅଭିମନ୍ତ୍ରିତ କରି ଦୈନିକ ଖାଲି ପେଟରେ ପାନ କରିବେ। ଦେଖନ୍ତୁ, ମନ୍ତ୍ରଟିକୁ ଅନେକ ଥର ଜପ କରିବେ। ଯେତେ ଜପ କରିବେ ସେତେ କ୍ରିୟାଶୀଳ ହେବ। ମନ୍ତ୍ର କ'ଣ? ତାକୁ ଯେତେ ଆପଣ ଜପ କରିବେ, ତାର ସିଦ୍ଧି ଆପଣଙ୍କୁ ସେତେ ତାର ପରାକାଷ୍ଠା ଦେବ। ମନ୍ତ୍ରଟି ଲେଖି ରଖନ୍ତୁ, ଶୁଦ୍ଧପୁତ ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ମାମ୍ ଭବାତ ସର୍ବତୋ ରକ୍ଷ୍ୟୋ ରକ୍ଷ୍ୟಂ ବର୍ଦ୍ଧୟୋ ସର୍ବଦା ଶରୀର ଆରୋଗ୍ୟମେ ଦେହି ଦେବ ଦେବ ନମସ୍ତୁତେ। ସାଧାରଣ ମନ୍ତ୍ରଟିଏ କହିଛି, ଏହାକୁ ଜପ କରନ୍ତୁ 108 ଥର ଲେଖା ଓ ଜଳକୁ ଅଭିମନ୍ତ୍ରିତ କରି ପାନ କରନ୍ତୁ, ତନ୍ତ୍ରକ୍ରିୟା ଛାଡ଼ିଯିବ।